ମୁଁ ଆଡ଼ିକି ଆସିଛି ଆରେ ଆମର ଇଆଡ଼େ ପାହାଡ଼ ଆଡ଼ିକି ତାପରେ ଦେଖନ୍ତୁ ଆମର କମ୍ପାନୀର ମାନେ ଲାଇଟ୍ ଫାଇଟ୍ ସବୁ ଲାଗିଗଲି ଭିତରେ ଲାଗିଗଲି ତାପରେ ଛତା ତ ନେଇକିରି ମୁଁ ଆସିଛି ଯେ ବର୍ଷା ତ ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ ମୋ ସବୁଆଡ଼େ ଲାଇଟ୍ ଫାଇଟ୍ ସବୁଆଡ଼େ ହେଇଯିବ ଅନ୍ଧାର ହେଇଯିବ ନା ସବୁଆଡ଼େ ଲାଇଟ୍ ହେଇଯିବ। ତାପରେ ଦେଖନ୍ତୁ ଇଆଡ଼େ ତ ସବୁ ମାନେ ଟିଣ ବାଡ଼ ହେଇଛି ଦେଖନ୍ତୁ ମୟୂର ଫୟୂର ମାନେ ଆଡ଼େ ଆସନ୍ତି ଗୋଟେ ଉଡ଼ିକିରି ମାନେ ଏଇନେ ତ ଆସିନାହାନ୍ତି ମାନେ ଆସିଥିଲେ ପଳେଇ ଯାଆନ୍ତି। ତାପରେ ବର୍ଷା ତ ମାନେ ଛାଡ଼ୁନି ଯେ ମାନେ 2ଟାରୁ ଷ୍ଟାର୍ଟ ହେଲେ ଯେ ପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ସବୁଆଡ଼େ ଖାଲି ବର୍ଷା ଟୋପେ ଟୋପେ ପକଉଛି ଯେ ମାନେ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଚାଲନ୍ତୁ ଯିବା।